ମୋର ପରମ ସୌଭାଗ୍ୟ କାର୍ତ୍ତିକ ମାସରେ ଶନିବାରରେ ମଙ୍ଗଳ ଆଳତୀ ଦେଖିବାର ଦର୍ଶନ ପାଇବାର ମହାପ୍ରଭୁ ଯେତେବେଳେ ସ୍ୱୟଂରୁ ଉଠିକି ପ୍ରଥମେ ଲୋକ ଦର୍ଶନ କଲେ ଭକ୍ତ ଦର୍ଶନ କଲେ ମୁଁ ବି ଆଜି ସେହି ଅଗଣିତ ଭକ୍ତଙ୍କ ଭିତରେ ଜଣେ ଅକିଞ୍ଚନ ଭାବେ ଉପସ୍ଥିତ ଥିଲି। ଏଇଟା ମୋର ସୌଭାଗ୍ୟ। ମୁଁ ଆଜି ଏଠି ଆସିଛି ଆମର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଜଗନ୍ନାଥ ସଂସ୍କୃତିର ଅନନ୍ୟ ମହାଗ୍ରନ୍ଥ ଲକ୍ଷ୍ମୀ ପୁରାଣ ଉପରେ ଗୋଟିଏ ଆନ୍ତର୍ଜାତିକ ସେମିନାର ହେଉଛି, ସେଥିରେ ମୁଁ ଭାଗ ନେବା ପାଇଁ ଆସିଛି। ଜଗନ୍ନାଥ ସଂସ୍କୃତି କେବଳ ଧାର୍ମିକ ଶ୍ରଦ୍ଧାର ପ୍ରସଙ୍ଗ ନୁହେଁ, ଭାବନା ନୁହେଁ, ଏକ ସାମାଜିକ ସଂସ୍କାର, ସାମାଜିକ ଦିଗ୍ଦର୍ଶନ, ସାମାଜିକ ପ୍ରଥାର, ପ୍ରଗତିଶୀଳ ସାମାଜିକ ବ୍ୟବସ୍ଥାର ଗୋଟିଏ ମହାକାବ୍ୟ, ମହାଦର୍ଶନ। ଆଜି ଆମେ ସମସ୍ତେ ସୌଭାଗ୍ୟଶାଳୀ, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମୟ ଉପରେ ସମସ୍ତଙ୍କ ଉପରେ ନିରନ୍ତର ଥାଉ। ଜୟ ଜଗନ୍ନାଥ। ତା ସହ ମନ୍ଦିର ପ୍ରସଙ୍ଗ ନେଇକି ଏବେ ଏବେ ଯେଉଁ ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନଭଣ୍ଡାର ବି ଜଲ୍ଦି ଖୋଲୁ। ଏସବୁଗୁଡ଼ାକ ଓଡ଼ିଆ ଲୋକଙ୍କର, ହିନ୍ଦୁ ସନାତନୀମାନଙ୍କର ଯେଉଁ ଭାବାବେଗ ଅଛି, ଏଗୁଡ଼ିକ ମନ୍ଦିରର ପରିକ୍ରମା ପରିକଳ୍ପ ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକତା। ଏଏସ୍ଆଇ ଗୋଟେ ଯୋଗ୍ୟ ସଂସ୍ଥା, ଯାହାର ବିଶ୍ୱରେ ନାଁ ଅଛି, ସିଏ କୌଣସି ଡରିବାର କୌଣସି କାରଣ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଏଇଠି। ଏଏସ୍ଆଇ ୟାକୁ ନିଶ୍ଚିତ ରୂପେ, ଯେମିତି ଗର୍ଭଗୃହର କିଛି ଦିନ ପୂର୍ବେ ପ୍ରସଙ୍ଗ ଥିଲା, ଆଜି ସେମିତି ନାଟମଣ୍ଡପର କଥା ଆସିଛି, ଏଗୁଡ଼ିକ ସୁଚାରୁ ରୂପେ ଏଏସ୍ଆଇ ଯୋଗ୍ୟ ସଂସ୍ଥା। ଆଜି ତ ଏଏସ୍ଆଇର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅଛନ୍ତି, ସବୁ ଠିକ୍ ହୋଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।